जते बेले मन तोर नासाग्रे रहिबो त्रिकुट सन्धिरे तोर अग्नि बाहरिबो शून्य रे खेळुची हंस शून्य रे खेळुची गगन शिखरे नै चढ़ाइबु मति तेबे जे परमात्मा चारि जुगे थिबो कमल केशरे पसी माधुरी कहिबो मूल कमल कु चाबी बसिबो सन्धिरे मन कु नै रखिबो ब्रह्मरंद्र थारे अब पिलारी कोन कोन करथले पाठ पढ़ले मु जन्म हले तोले पाठ साठ पढ़िली मोर ते कोन केते केते जे पाठ पढ़थले हम पाठ साठ दशम जाके पढ़थले दशम जा पाठ पढ़थले आज्ञा दशम पाठ पढ़ला तू कौन आकृष्ट कौन है तुम्हारे लोक दशम पास पर लोक प्रेम करने को आरंभ करते तुम प्रेम न कर साधु पाक गल आम तो प्रेम कर पे दशम पास लोक तो दशम क्लास पाठ पढ़ले लोक झील प्रेम पढ़ जाती आम प्रेम पढ़ना आम पूर्वजन्म भाग्य अच्छी पूर्वजन्म आशीर्वाद अच्छी ଯେଉଁଠି ପାଠଟା ଆମେ ଛାଡ଼ିଥିଲେ ସେଇଠୁ ପାଠଟା ଆମେ ଫେରେ ଈଶ୍ୱର ଆମକୁ ବାଟ ଦେଖେଇଲେ ଯେ ଏ ସଂସାରକୁ ଆଇଛେ ତୁମ ଦ୍ୱାରା ଜଗତର ମଙ୍ଗଳ ହେବ ତେଣୁକରି ତୁମେ ଏ ନଙ୍ଗଳିଟିକି ଧର ତେଣୁକରି ଭଗବାନ ଆମକୁ ସେ ବାଟରୁ କାଢ଼ି ଆଣିଲେ କେମିତି ଆକୃଷ୍ଟ ହେଲା ଆପଣ କାହିଁକି ପାଠ ପଢ଼ିଲେ କାହିଁକି ଆକୃଷ୍ଟ ହେଲା ଆମ ସାଧୁ ପାଖକୁ ଗଲେ କିଏ ଡାକିଲା ତୁମକୁ ଶୂନ୍ୟରୁ ବାଣୀ ହେଲା ଶୂନ୍ୟବାଣୀ କେମିତି ବାଣୀ ହେଲା ଆପଣ ଶୋଇଥିଲେ ନା ଶୂନ୍ୟବାଣୀ କର୍ଣ୍ଣଗୋଚର ହେବ ଦିବ୍ୟ ଦୃଷ୍ଟି ଅଛି ଯେତେବେଳେ ମନ ତୋର ନାସାଗ୍ରେ ରହିବ ତ୍ରିକୁଟ ସନ୍ଧିରେ ତୋର ଅଗ୍ନି ବାହାରିବ ଶୂନ୍ୟରେ ଖେଳୁଛି ହଂସ ଶୂନ୍ୟରେ ଖେଳୁଛି ଗଗନ ଶିଖରେ ନେଇ ଚଳାଇବୁ ମତି ତେବେ ଯେ ପରମାତ୍ମା ଚାରି ଯୁଗେ ଥିବ କମଳ କେଶରେ ପଶି ମାଧୁରୀ କହିବ ମୂଳ କମଳକୁ ଚାବି ବସିବ ସନ୍ଧିରେ ମନକୁ ନେଇ ରଖିବ ବ୍ରହ୍ମରନ୍ଦ୍ର ଠାରେ ତାର ଇଏ ମାନେ ସଂସାରରେ ଯାହା ଦେଖୁଛ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ତାହା ହିଁ ଅଛି ଆଶୀର୍ବାଦ ବିଶ୍ୱାସ ତ୍ୟାଗ ତାହେଲେ ମିଳିବ ଶୂନ୍ୟରୁ ବର ଏଠୁ କେଉଁଠି ନାହିଁ ଯେ ସାଧୁ ସାଧୁ ହେଲ ତ ଲୋକ ଲୋକ କିଛି ବି ସାଧୁ ଯାଉଛନ୍ତି ପ୍ରେମ ଜାଗାରେ ମାୟା ଜାଗାରେ ଫସି ଯାଉଛନ୍ତି ଲୋଭ ମୋହ ପ୍ରକୃତି ମାୟା କଳ୍ପନା ଆଉ ମୁଁ ଘରେ ପ୍ରାଣୀ ରହିଲା ଜାଣିପାରିଲାନି ପବନ ଟଳିଲେ ଟଳଇ ବିନ୍ଦୁ ଥଇଲା ମନ ଟଳିଲେ ଟଳିଲା ପବନ ପବନ ଟଳିଲେ ବିନ୍ଦୁ ଟଳିଲା କେତେ ସମୁଦ୍ରରେ ନହଡ଼ି ଯାଉଛି ଆପଣ ସବୁ ନହଡ଼ି କ'ଣ ଭାଙ୍ଗି ପାରୁଛନ୍ତି କେତେବେଳେ ଟିକେ ନହିବାକୁ ପଡ଼ିବ ତ ଆପଣ କେବେ ପ୍ରେମ ଜାଗାରେ ଫସି ନାହାନ୍ତି କେବେ ଆପଣ ଆକୃଷ୍ଟ କରି କ'ଣ ଆପଣ କେହି ଆକୃଷ୍ଟ କରିନାହାନ୍ତି ଧର ଆପଣ ୟଙ୍ଗ ଯୁବପିଢ଼ି ଏହାକୁ ମୁଁ ପିନ୍ଧିଛି ଏହାକୁ ଯଦି ବଦଳି ଦେବି ମୋର ଆଦରେ କିଛି ଆପତ୍ତି ନାହିଁ ହିନ୍ଦୁ ସମାଜକୁ ପାଳନ ମୁଁ କ'ଣ ଅଲଗା କିଛି ଧର୍ମ ନେବା କ'ଣ ମୋତେ ଦେଖାଗଲାନି ମୁଁ କାହିଁକି ଏ ଧର୍ମ ନେଲି ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ଠାକୁର ସିଏ ଜଣେ ଦିବ୍ୟ ଦ୍ରଷ୍ଟା ତାଙ୍କ ଶରଣରେ ଆପଣ ଯାଇଥିବେ ନିଶ୍ଚିନ୍ତ ଅନୁଭବ କରିଥିବେ କ'ଣ ଅଛି କିଛି ଜ୍ୟୋତି କିଛି ଶକ୍ତି ନା ଆଉ କ'ଣ ଅନୁଭବ କରୁଛନ୍ତି ବାସ୍ନା ବାସ୍ନା ଯଦି କର୍ମ ଠିକ୍ ହେବ ତାହେଲେ ବାସ୍ନା ଅଟୋମେଟିକ ଶୂନ୍ୟରୁ ଆସିବ ଆମେ କର୍ମ କରିବା ନାନା ମୋତେ ଫଳ ଫଳିବ ଶୂନ୍ୟ ଆଇଛି ଆମ ହାତରେ କିଛି ନାହିଁ କି ତୁମ ହାତରେ କିଛି ନାହିଁ ଆମେ କର୍ମର ଦାସ ଫଳ ଈଶ୍ୱର ହାତରେ ଈଶ୍ୱର କିଏ ଆପଣଙ୍କର କେଉଁ ପାୱାରଟା ଈଶ୍ୱର ରହିଲା କହୁନାହାନ୍ତି ସାର୍ କେଉଁ ପାୱାର କେଉଁ ପାୱାର ରହିଲା ମନ ମନ ଭିତରେ ଆମେ ଯେଉଁ ଜିନିଷ ଟିକେ ଅନୁଭବ କରୁଛେ ଅନୁଭବ କଲେ ସକାଳ ଅଛି ଯଦି ଆ ଭିତରେ ବିବେକ ଜ୍ଞାନ ହିଁ ଈଶ୍ୱର